ବଦଲା ନେଲା ଇସ୍ରାଏଲ ଇରାନ ଉପରେ ମିସାଇଲ ମାଡ଼ ଇରାନ ଇଶାଫହାନ ସହରରେ ମିସାଇଲ ଓ ଡ୍ରୋନ୍ ମାଡ଼ କରିଛି ଇସ୍ରାଏଲ ଇଶାଫହାନ ସହରର ଏୟାରପୋର୍ଟ ନିକଟରେ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଇଶାଫହାନ ପ୍ରଦେଶରେ ଇରାନର ଅନେକ ନ୍ୟୁକ୍ଲିୟର ସାଇଟ୍ ରହିଛି ଅନ୍ୟପଟେ ଅଧିକାଂଶ ମିସାଇଲକୁ ଖସାଇ ଦେଇଥିବା ଦାବି କରିଛି ଇରାନ ଇଶାଫହାନ ଏୟାରପୋର୍ଟରେ ଇସ୍ରାଏଲ କାହିଁକି ମିସାଇଲ ମାଡ଼ କଲା ଏହାର କାରଣ ଜଣାପଡ଼ିନାହିଁ କିନ୍ତୁ ଏହା ଇରାନ ଏୟାର ଷ୍ଟ୍ରାଇକ୍ର ପ୍ରତିଶୋଧ ଗତ 13 ତାରିଖରେ ଇସ୍ରାଏଲ ଉପରେ 300 ଡ୍ରୋନ୍ ଓ ମିସାଇଲ ଆକ୍ରମଣ କରିଥିଲା ଇରାନ ସିରିଆ ରାଜଧାନୀ ଦାମାସ୍କସରେ ଥିବା ଇରାନ ଦୂତାବାସ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜବାବରେ ମିସାଇଲ ମାଡ଼ କରିଥିଲା ତେହେରାନ ତେବେ ଅଧିକାଂଶ ମିସାଇଲ ଓ ଡ୍ରୋନ୍କୁ ଆକାଶରେ ପ୍ରତିହତ କରିଦେଇଥିଲା ଆଣ୍ଟି ମିସାଇଲ ସିଷ୍ଟମ ଇସ୍ରାଏଲ ତୁରନ୍ତ ଏହାର ବଦଲା ନେଇନଥିଲା 7 ଦିନ ପରେ ବଦଲା ନେଇଛି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ପରେ ମଧ୍ୟପ୍ରାଚ୍ୟର ଉତ୍ତେଜନା ଆହୁରି ବଢ଼ିବ ଇରାନ ଚେତାବନୀ ଦେଇଥିଲା ଇସ୍ରାଏଲ ପୁଣି ପଦକ୍ଷେପ ନେଲେ ପରିଣାମ ଭୟାବହ ହେବ ଇରାନ ଓ ଇସ୍ରାଏଲର ଆକ୍ରମଣ ପ୍ରତି ଆକ୍ରମଣ ପରେ ଇସ୍ରାଏଲ ଗାଜା ଯୁଦ୍ଧ ମଧ୍ୟପ୍ରାଚ୍ୟର ବାକି ଅଞ୍ଚଳକୁ ବ୍ୟାପିବା ଆରମ୍ଭ କରିଛି ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରଫେସର ଚୌଧୁରୀ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି ଇସ୍ରାଏଲ ବଦଲା ନେଇଛି ଇରାନ ଉପରେ ମିସାଇଲ ମାଡ଼ କରିଛି ଏବଂ ଇରାନ ଏବଂ ଇସ୍ରାଏଲର ଏହି ଆକ୍ରମଣ ପ୍ରତି ଆକ୍ରମଣ ଏବଂ ପ୍ରତିଶୋଧ ଇଏ ଆହୁରି ଯୁଦ୍ଧ ବିଭୀଷିକାକୁ ବଢ଼ାଉଛି ଏବଂ ମଧ୍ୟ ପ୍ରାଚ୍ୟର ସ୍ଥିତି ଆଗକୁ କ'ଣ ହେବାକୁ ଯାଉଛି ଅନୁମାନ କରାଯାଇପାରେ ପ୍ରଫେସର ଚୌଧୁରୀ ଦେଖନ୍ତୁ କୋଟି ନା କୋଟି ଇସ୍ରାଏଲ ଯଦି ଇରାନ ଉପରେ ହମଲା କରିଛି ଇସ୍ଫାହାନ ପ୍ରୋଭିନ୍ସରେ ଆମକୁ ବୁଝିବାକୁ ପଡିବ ଯେ ଇସ୍ଫାହାନରେ କାହିଁକି ଆଟାକ୍ ହେଲା କାରଣ ଏଇଠି ଇରାନର ସବୁଠୁ ଆଡଭାନ୍ସ ନ୍ୟୁକ୍ଲିୟର ଫାସିଲିଟି ନତାନ୍ଜ ଅଛି କୋଟି ନା କୋଟି ଇସ୍ରାଏଲ ବାରମ୍ବାର କହିଛି ଯେ ସେ ଇରାନର ନ୍ୟୁକ୍ଲିୟର କ୍ୟାପାବିଲିଟିସ କୁ ଧ୍ୱଂସ କରିବାକୁ ଚାହୁଁଛନ୍ତି ତା ସେଟା ବୁଶ ଏୟାର ହଉ କି ନତାନ୍ଜ ହଉ ପ୍ଲସ କୁହାଯାଉଛି ଯେ ଇସ୍ଫାହାନ ନତାନ୍ଜ ଆଉ ବୁଶ ଏୟାର ରେ ରେଭଲ୍ୟୁସନାରୀ ଗାର୍ଡ କପ୍ସ ଆଉ କୁଜ୍ ବ୍ରିଗେଡ୍ ର ମେଜର ଡିପ୍ଲୟମେଣ୍ଟ ବି ଅଛି କୋଟି ନା କୋଟି ଇସ୍ରାଏଲ ପାଇଁ ଗୋଟେ ବହୁତ ବଡ ଡର ହେଲା ଇରାନର ନ୍ୟୁକ୍ଲିୟର କ୍ୟାପାବିଲିଟି 1981ରେ ଇରାକ ଆଉ 2007ରେ ସିରିଆର ବି ନ୍ୟୁକ୍ଲିୟର ଫାସିଲିଟିଜ ଉପରେ ଇସ୍ରାଏଲ ଆଗରୁ ଆକ୍ରମଣ କରିଛି ସୋ କୋଟି ନା କୋଟି ଏକ୍ସାମ୍ପଲ ଆଉ ପ୍ରିସିଡେନ୍ସ ଅଛି ଆମକୁ ଆଉ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଇସ୍ରାଏଲ କହିଥିଲା ସମୟ ଆସିଲେ ସେ ରିଟାଲିଏଟ୍ ନିଶ୍ଚୟ କରିବେ ଆଉ ନ୍ୟୁକ୍ଲିୟର ଫାସିଲିଟିଜ ଉପରେ ଆଟାକ୍ ଗୋଟେ ବହୁତ ଡେଞ୍ଜରସ୍ ଜିନିଷ କାରଣ କି ଆପଣ ଯେତେବେଳେ ନତାନ୍ସ କି ଇସ୍ଫାହାନ ଉପରେ ଆଟାକ୍ କରୁଛନ୍ତି ଆପଣ ଡାଇରେକ୍ଟଲି ରେଭଲ୍ୟୁସନାରୀ ଗାର୍ଡ କପ୍ସ ଆଉ କୁଜ୍ ବ୍ରିଗେଡ୍ କୁ ବି ଚ୍ୟାଲେଞ୍ଜ ଦେଉଛନ୍ତି ଆପରେ ଦେଖିବାକୁ ପଡିବ କି ଇରାନିଆନ ରେଭଲ୍ୟୁସନାରୀ ଗାର୍ଡ ର ପଦକ୍ଷେପ କ'ଣ ହବ ସେ କ'ଣ କାଉଣ୍ଟର ରିଟାଲିଏଟ୍ କରିବେ ଆଉ ନିହାତି ପ୍ରଫେସର ଚୌଧୁରୀ ଆପଣ ଯେମିତି କହିଲେ ଇସ୍ଫାହାନ ସହରରେ ଏଥିପାଇଁ ଇସ୍ରାଏଲ ପକ୍ଷରୁ ମିସାଇଲ ମାଡ଼ କରାଯାଇଛି ଯେହେତୁ ଅନେକ ନ୍ୟୁକ୍ଲିୟର ସାଇଟ୍ ରହିଛି ଏବଂ ଇରାନର ନ୍ୟୁକ୍ଲିୟର କାପାବିଲିଟି ଆକୁ ନେଇ ଇସ୍ରାଏଲର ବଡ଼ ଡର କିନ୍ତୁ କଥା ଉଠୁଛି ଯଦି ଇସ୍ରାଏଲ ଆକ୍ରମଣ କଲା ମିସାଇଲ ମାଡ଼ କଲା ଇରାନ ଉପରେ ଇରାନ ବି ଚୁପ୍ ହୋଇ ବସିବନି ଏବଂ ଏଭଳି ଭାବରେ ବଢ଼ି ଚାଲିବ ଆକ୍ରମଣ ପ୍ରତି ଆକ୍ରମଣ ପ୍ରଫେସର ଚୌଧୁରୀ ଦେଖନ୍ତୁ ଇରାନ ଯଦି ଡାଇରେକ୍ଟଲି ଆଟାକ୍ କରିବ ନା ତାର ପ୍ରକ୍ସିସ ମାଧ୍ୟମରୁ ଆଟାକ୍ କରିବ ସେଟା ଆମକୁ ଦେଖିବାକୁ ପଡିବ କିନ୍ତୁ କୋଉଠି ନା କୋଉଠି ଏବେ ଇରାନର ଜବାବ ଆସିବ କାରଣ ଏଇଟା ହେଲା କି ଯେତେବେଳେ ଆପଣ ନତାନ୍ଜ ଉପରେ ଆଟାକ୍ କରୁଛନ୍ତି ଯାହାକୁ କୁହାଯାଉଛି ଦ ପ୍ରାଇଡ୍ ଅଫ୍ ଦ ଇରାନିଆନ ଫୋର୍ସେସ ତାଙ୍କର ମୋଷ୍ଟ ଆଡଭାନ୍ସ ନ୍ୟୁକ୍ଲିୟର ୱେପନ୍ ସାଇଟ୍ ସେଠି ଅଛି ପାଖରେ ବୁଶ ଏହାର ହେଲା କି ଚାବାହାର ହେଲା କି ବନ୍ଦରାବାସ କୁ ପ୍ରୋଟେକ୍ଟ କରିବା ପାଇଁ ଏଇ ଷ୍ଟ୍ରାଟେଜିକ ପୋର୍ଟସ କୁ ବି ପ୍ରୋଟେକ୍ଟ କରିବା ପାଇଁ ଇରାନିଆନ ଫୋର୍ସେସ ପଦକ୍ଷେପ ନେବେ କଣ ଡାଇରେକ୍ଟଲି ଆଟାକ୍ କରିବେ ନା ତାଙ୍କ ପ୍ରକ୍ସିସ ଥ୍ରୁରୁ ହମଲା ହବ ହେଜବୁଲ୍ଲା ହାଉତି କି ହମାସ କି ୟୁନାଇଟେଡ୍ ଜିହାଦ କାଉନସିଲ ଅଫ ପାଲେଷ୍ଟାଇନ କିନ୍ତୁ ପ୍ରଫେସର ଚୌଧୁରୀ ଇରାନ ଚେତାବନୀ ଦେଇଥିଲା ଯେତେବେଳେ ଗତ 13 ତାରିଖରେ ଇସ୍ରାଏଲ ଉପରେ ଡ୍ରୋନ୍ ଏବଂ ମିସାଇଲ ଆଟାକ୍ ଇରାନ କରିଥିଲା ଅପରେସନ ଶେଷ ହେବା ନେଇ କହିଥିଲା ଏହା ସହିତ ସ୍ପଷ୍ଟ ଭାବେ କହିଥିଲା ଯଦି ପୁଣି କିଛି ପଦକ୍ଷେପ ଇସ୍ରାଏଲ ନେଉଛି ତେବେ ପରିଣାମ ଭୟାବହ ହେବ ଏଭଳି ଚେତାବନୀ ମଧ୍ୟ ଇରାନ ଦେଇଥିଲା ନିଶ୍ଚୟ ମ୍ୟାମ ଇରାନ ତ ଚେତାବନୀ ନେଇଥିଲା ଆଉ ଇରାନିଆନ କାଉଣ୍ଟର ରିଟାଲିଏଟରୀ ମେଜର୍ସ ନିଶ୍ଚୟ ନେବେ ଧାରା 51 ୟୁଏନ ଚାର୍ଟର ଅନ୍ତର୍ଗତ ବଟ ସେଟା ଏକ୍ଜାକ୍ଟଲି କ'ଣ ହବ ସେ କ'ଣ ଡାଇରେକ୍ଟଲି ଆଟାକ୍ କରିବେ ନା ପ୍ରକ୍ସିସ ଥ୍ରୁରେ ଆଟାକ୍ କରିବେ ସେଟା ଆମକୁ ଦେଖିବାକୁ ପଡିବ ପ୍ଲସ ଇରାନ ଏବେ ତାଙ୍କ ଲଙ୍ଗ ରେଞ୍ଜ ମିସାଇଲ ୟା ତ ବଦ୍ର କି ଇମାଦ ର ୟୁଜ ନିଶ୍ଚୟ କରିବେ ଯଦି ବଦ୍ର କି ହାଦର କି ଇମାଦ ଲଙ୍ଗ ସର୍ଫେସ ଟୁ ସର୍ଫେସ ଏୟାର ମିସାଇଲ ର ୟୁଜ କରାହଉଛି ସେଟା ନିଶ୍ଚୟ ଇସ୍ରାଏଲି ନ୍ୟୁକ୍ଲିୟର ଫାସିଲିଟିଜ ଉପରେ ଆଟାକ୍ ହବ
किंतु ता आगरु देखिबा को पड़िबो जे कोन इजराइल रा आयरन एरो आ आयरन डोम कुछित करि परिबे सेटा गोटे बहुत बड़ा सवाल अछि।